ଅରବିନ୍ଦ ମୀରା ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ ଦଶମ ପର୍ବ ତୃତୀୟ ସ୍ୱର୍ଗ ପ୍ରେମ ଓ ମୃତ୍ୟୁର ତର୍କ ବିତର୍କ ପୃଷ୍ଠା ନମ୍ବର ପାଞ୍ଚଶହ ସତସ୍ତରୀ ଜୀବନର ଅଗ୍ରଗତିକୁ କୌଣସି ସ୍ତବ୍ଧ ଆଦିମ ଶୂନ୍ୟ ଗର୍ଭକୁ ପରିଚାଳିତ କରିନେବା ସଦୃଶ ମନେ ହେଉଥିବା ଯମରାଜଙ୍କ ସେହି ବିଷାଦଗ୍ରସ୍ତ ସର୍ବ ବିଧ୍ୱଂସକାରୀ କଣ୍ଠ ବର୍ତ୍ତମାନ ଏକ ଅବରୋହୀ ସ୍ୱର ପରି ସ୍ଥିମିତ ହୋଇଗଲା କିନ୍ତୁ ସାବିତ୍ରୀ ସର୍ବଶକ୍ତିମାନ ମୃତ୍ୟୁଦେବଙ୍କୁ ଉତ୍ତର ଦେଲେ ହେ ବିଶ୍ୱର ତାମସ ଭାଲଧାରୀ ଭ୍ରାନ୍ତ ଯୁକ୍ତିକାରୀ ଆପଣ ପରମ ସତ୍ୟକୁ ନିଜ ଭାବଧାରାରେ ଆବୃତ କରି ରଖିଛନ୍ତି ପ୍ରକୃତିର ଜୀବନ୍ତ ମୁଖମଣ୍ଡଳକୁ ଏକାନ୍ତ ସ୍ଥୁଳ ବସ୍ତୁ ଦ୍ଵାରା ଲୁଚାଇ ରଖି ଏବଂ ମୃତ୍ୟୁର ନୃତ୍ୟ କଳା ଦ୍ୱାରା ଶାଶ୍ବତଙ୍କୁ ଆଚ୍ଛାଦନ କରି ଅବିଦ୍ୟାଗ୍ରସ୍ତ ମନକୁ ଏକ ଜବନିକା ସଦୃଶ ବୟନ କରି ଦିବ୍ୟ ଚିନ୍ତାଙ୍କୁ ଭ୍ରାନ୍ତିର ନକଲକାରୀ ଓ ଯୋଗାଣକାରୀ ଏବଂ ମନର ଦାସ ମନୋଭାବର ମିଥ୍ୟା ସାକ୍ଷୀ କରିଛନ୍ତି ଆପଣ ବିଶ୍ୱବ୍ୟାପୀ ଦୁଃଖର ଅନୁରାଗୀ କଠୋର ଓ ଦୁଃଖମୟ ଦର୍ଶନର ସମର୍ଥନକାରୀ ଦିବ୍ୟାଲୋକକୁ ବହିଷ୍କାର କରିବା ଲାଗି ବାକ୍ୟାବଳୀ ବ୍ୟବହାର କରନ୍ତି ଏବଂ ମିଥ୍ୟାକୁ ସତ୍ୟସିଦ୍ଧ କରିବା ଲାଗି ସତ୍ୟକୁ ଆହ୍ୱାନ କରନ୍ତି ଆପଣ ଏକ ଅସତ୍ୟ ବାସ୍ତବକୁ ମିଥ୍ୟାର ରାଜମୁକୁଟ ଏବଂ ବିକୃତ ସତ୍ୟକୁ ତାର ମୌଡ଼ମଣି କରିଛନ୍ତି ହେ କାଳଦେବ ଆପଣ ପ୍ରାଣନାଶକାରୀ ସତ୍ୟ କହୁଛନ୍ତି କିନ୍ତୁ ମୁଁ ଆପଣଙ୍କୁ ତ୍ରାଣକାରୀ ସତ୍ୟ ଦ୍ୱାରା ହିଁ ମୋର ଉତ୍ତର ଦେଉଛି ଭଗବାନ ହେଉଛନ୍ତି ଏକ ପର୍ଯ୍ୟଟକ ଯେ ନିଜକୁ ନୂତନ ରୀତିରେ ଆବିଷ୍କାର କରିଚାଲିଛନ୍ତି ଏବଂ ଏହି ଜଡ଼ ଜଗତକୁ ତାଙ୍କ ପ୍ରାରମ୍ଭିକ ବିନ୍ଦୁ ଅସତ୍କୁ ତାଙ୍କ ବାସଗୃହ ମହାଅନ୍ଧକାରକୁ ଶାଶ୍ୱତ ଆଲୋକର ପ୍ରକ୍ରିୟା ଏବଂ ମୃତ୍ୟୁକୁ ଅମରତ୍ୱ ଅଭିମୁଖେ ନେଇଯିବା ଲାଗି ଏକ ଅଙ୍କୁଶ କରିଛନ୍ତି ସେ ଆପଣା ଶିରକୁ ଦୃଷ୍ଟିର ଅଗୋଚର ଜଡ଼ର ଅବଗୁଣ୍ଠନରେ ଆବୃତ କରି ରଖିଛନ୍ତି ତାଙ୍କ ଚେତନା ନିଶ୍ଚେତନାର ଗଭୀରରେ ଏପରି ଭାବେ ନିମଜ୍ଜିତ ହୋଇଯାଇଛି ଯେ ସର୍ବଜ୍ଞାନ ଏକ ବିରାଟ ଅନ୍ଧକାର ଅଜ୍ଞାନ ପରି ଏବଂ ଅନନ୍ତ ଅସୀମ ଅସତ୍ ବା ଶୂନ୍ୟର ଆକାର ଧାରଣ କଲାପରି ଅନୁମିତ ହେଉଛନ୍ତି ତାଙ୍କ ଅଗାଧ ଆନନ୍ଦ ସଂଜ୍ଞାହୀନ ଗହରରେ ଏବଂ ଶାଶ୍ୱତତା ଏକ ଶୂନ୍ୟ ବିଶାଳ ଅଧ୍ୟାତ୍ମ ପ୍ରସାରରେ ପରିଣତ ହୋଇଛି ସେ କାଳାତୀତ ଆଦିମ ରିକ୍ତତାକୁ ବିଲୋପ କରି ଶୂନ୍ୟ ଉପରେ ଆସନ ପ୍ରତିଷ୍ଠା କରି ସେଠାରେ ବିଶ୍ୱର ରୂପ ଅଙ୍କନ କରିଛନ୍ତି ଯଦ୍ଵାରା ଜୀବାତ୍ମା ଆପଣ ଦୁଃସାହସିକ ଯାତ୍ରାରେ କାଳକ୍ଷେତ୍ରରେ ଅବତରଣ କରିପାରିବେ ଏବଂ ବଜ୍ର ସମ ଆବଶ୍ୟକତା ସହିତ ଯୁଦ୍ଧ କରି এই বিশ্বৰ তীৰ্থযাত্ৰা অনুসৰণ কৰি চালিপাৰিবা অন্ধবিশা মধ্যৰে গতিশীল হৈ আদিম মহানাতি মধ্যৰে এক ভাৱনা গঠন কৰি অগ্নিৰ গোপন শ্ৰমশীল দীপ্তিপৰি বিশা ভাগৱত মহাশূন্যধ্য অন্তৰাতা জ্যোতিষ্মান হৈ নমস্তে